भारत ଉପରେ କଥା ହଉଛି ডিসকাশন କରୁଛି ବିକଶିତ ଭାରତ ଉପରେ। ବିକଶିତ ଭାରତ ଉପରେ ডিসকাশন ଆସୁଛି ତ ଗୋଟେ ମାନେ ସ୍କୁଲ ଟା କବି କଣ ଆମର ବିକଶିତ ଭାରତ ମୂଳ ଦ୍ୱାର ମାନେ ଘର ପରେ ବୁଝିପାର। ତ ସେଥିରେ ସାର୍ ଆମେ ବି ଜାଣିଛେ ଭୋକେଶନାଲ ଏଜୁକେଶନ କୁ ଯେ ପର୍ଯ୍ୟନ୍ତ ଆମେ ଇମ୍ପ୍ରୁଭ ନ କରିଛେ ସ୍କୁଲ ଏଜୁକେଶନ ରେ ସେ ପର୍ଯ୍ୟନ୍ତ ଆମେ ତାର ସଲ୍ୟୁସନ ପାଇପାରିବାନି କି ଆମେ ଡେଭଲପ ବିକଶିତ ହେଇପାରିବୁ ବା ଡେଭଲପ ହେଇପାରିବୁ। ଆମେ ଡେଭଲପିଂ କଣ୍ଟ୍ରି ରେ ରହିପାରିବୁ। ତ ଆମର ମ୍ୟାକିଆଭେଲି ଯେତେବେଳେ ଇଣ୍ଟ୍ରୋଡ୍ୟୁସ କରିଥିଲେ ତାଙ୍କର ସିଲାବସ କୁ ସେତେବେଳେ ସେ ଭୋକେଶନାଲ ଏଜୁକେଶନ କୁ ଦେଇ ନଥିଲେ। ତ ମୋ କ୍वेଶ୍ଚन ହେଲା କି ସर ଏନିପି 2020 କଥା କହୁନି 1968 ରୁ ଚାଲିଛି କି ଭୋକେଶନାଲ ଏଜୁକେଶନ କୁ ଆ କରାଯିବ। କିନ୍ତୁ ଆମେ ଯେତେବେଳେ ଦେଖିଲେ ସରକାର କଣ କରୁଛନ୍ତି ନା ଭୋକେଶନାଲ ଏଜୁକେଶନ କୁ ଭୋକେଶନାଲ ଆମର ଏନିପି ଆଣୁଛନ୍ତି କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଯେମିତି କି सर 68 ରୁ ଆସିଲାଣି କିନ୍ତୁ ତୁରନ୍ତ ଭୋକେଶନାଲ ଏଜୁକେଶନ କୁ ହେଇପାରିଲା ନାହିଁ। ଗୋଟେ ସ୍କୁଲ ଏଜୁକେଶନ ରେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ତ सर ଆମର ଭୋକେଶନାଲ ଏଜୁକେଶନ ଉପରେ କଥା ଆମର କମ୍ପ୍ୟୁଟର କୁ ଆଣିଥିଲା ସ୍କୁଲ ଇଣ୍ଟ୍ରୋଡ୍ୟୁସ କରାଇଥିଲା ତାକୁ परमानेंट बेसिस रे आनिଥିଲେ ଆମର ସରକାର परमानेंट बेसिस रे आनिଥିଲେ। तो माने स्कूल सरकारको इच्छा अछि कि स्पेसिफिक क्वेश्चन सर भोकेशनल सरकार भोकेशनल में कौन करिवे कि सर क्वेश्चन है भोकेशनल एजुकेशन जतला हमको भोकेशनल एजुकेशन ऊपर डिस्कशन करा होती कंप्यूटर स्कूल को आनिଥିଲେ किंतु परमानेंट टीचर अपॉइंटमेंट करनथिले तो ताको पुणी उठेइ देले। तो भोकेशनल एजुकेशन ऊपर एते एनईपी आसीबा परे मध्ये सरकार को किसी माने ही पता नहीं तारा भोकेशनल ऊपर एजुकेशन ऊपर डिस्कशन करते त केमिति हमें डेवलप ही करी क्योंकि जे वर्तमान हमर भोकेशनल एजुकेशन रे पर्टिकुलर से रेफरेंस देले कंप्यूटर रे रे कोटे करले वर्तमान हम भोकेशनल एजुकेशन पढेबा हम देखे को विभिन्न की भी करे भोकेशनल एजुकेशन